ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଲୋକମାନେ କହନ୍ତି ଇସଲାମ କେବଳ କଠୋରତା ଶିଖାଏ, କିନ୍ତୁ ଏହାର ସତ୍ୟତା କ'ଣ ଆପଣ ଜାଣନ୍ତି? ତାଙ୍କର ଆୟତରେ ଲେଖା ଅଛି, ପୈଗମ୍ବର ମହମ୍ମଦ ସାହେବ କହିଥିଲେ, ତୁମେମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ସେ ଯାହାର ଚରିତ୍ର ସର୍ବଶ୍ରେଷ୍ଠ। ସହିହ ବୁଖାରୀରେ କ'ଣ ଲେଖା ହେଇଛି, ଆପଣମାନେ ସେଇଟା ପଢ଼ନ୍ତୁ, କୁରାନ ପଢ଼ନ୍ତୁ ଥରେ, ଜାଣିବେ। ବହୁତ ଲୋକ ଇସଲାମକୁ ନ ଜାଣି ଭୁଲ ବିଚାର କରନ୍ତି। ସତ୍ୟ ହେଉଛି, ଇସଲାମ ଘୃଣା ନୁହେଁ, ଭଲ ଚରିତ୍ର ଶିଖାଏ। ଅହଙ୍କାର ନୁହେଁ, ନମ୍ରତା ଶିଖାଏ। ଅନ୍ୟାୟ ନୁହେଁ, ଦୟା ଶିଖାଏ। ଏକ ମୁସଲିମ ଶକ୍ତି କ୍ରୋଧର ନୁହେଁ, ତାଙ୍କର ଆଚରଣ ଦେଖାଏ। ଧର୍ମକୁ ଲୋକଙ୍କ ଭୁଲ ଦ୍ୱାରା ନୁହେଁ, ତାର ସତ୍ୟ ଶିକ୍ଷା ଦ୍ୱାରା ବୁଝ। ଯଦି ତୁମେ ସତ୍ୟ ଜାଣିବାକୁ ଚାହୁଁଛ, କମେଣ୍ଟରେ ଲେଖ ରେସ୍ପେକ୍ଟ। ଜୟ ଇସଲାମ।